ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରାବଣ ସ୍ତ୍ରୀମାନଙ୍କ ବିଷୟରେ କେଉଁ ପାଞ୍ଚଟି କଥା କହିଥିଲେ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ନମସ୍କାର ବନ୍ଧୁଗଣ। ଏପରି ମାନ୍ୟତା ଅଛି ଯେ ରାବଣ ନିଜର ପ୍ରାଣ ତ୍ୟାଗ କରିବା ପୂର୍ବରୁ ସ୍ତ୍ରୀମାନଙ୍କ ବିଷୟରେ ପାଞ୍ଚଟି କଥା କହିଥିଲେ, ଯାହା ଆଜି ମଧ୍ୟ ଚର୍ଚ୍ଚାର ବିଷୟ ହୋଇ ରହିଛି। ତୁଳସୀ ଦାସଜୀ ମଧ୍ୟ ତାଙ୍କର ଏକ ଦୋହାରେ ନାରୀ ସ୍ୱଭାବର ଆଠଟି ଅବଗୁଣ ବିଷୟରେ ଉଲ୍ଲେଖ କରିଛନ୍ତି। ରାବଣଙ୍କ ଦ୍ୱାରା କୁହାଯାଇଥିବା ସ୍ତ୍ରୀମାନଙ୍କ ବିଷୟରେ ସେହି ପାଞ୍ଚଟି କଥା ହେଲା: ଗୋପନୀୟତା ରଖିବାରେ ଅସମର୍ଥ। ରାବଣଙ୍କ ଅନୁସାରେ ସ୍ତ୍ରୀମାନେ କୌଣସି ପ୍ରିୟ ବ୍ୟକ୍ତିର ମଧ୍ୟ ଗୁପ୍ତ କଥାକୁ ଅଧିକ ଦିନ ପର୍ଯ୍ୟନ୍ତ ରହସ୍ୟ ରଖିପାରନ୍ତି ନାହିଁ। ଯଦି ସେମାନେ କୌଣସି ଗୋପନୀୟ କଥା ଜାଣିଯାନ୍ତି, ତେବେ ତାହାକୁ ସେମାନେ ନିଜ ଭିତରେ ରଖିପାରନ୍ତି ନାହିଁ ଏବଂ ତାହା ନିଆଁ ପରି ଚାରିଆଡ଼େ ବ୍ୟାପିଯାଏ। ଏହି କାରଣରୁ ରାବଣଙ୍କର ମତ ଥିଲା ଯେ ସ୍ତ୍ରୀମାନଙ୍କୁ ନିଜର ଗୋପନୀୟ କଥା କହିବା ଉଚିତ ନୁହେଁ, କାରଣ ଏହା ବିନାଶର କାରଣ ମଧ୍ୟ ହୋଇପାରେ। କଥାରୁ ଓଲଟିଯିବା। ଦ୍ୱିତୀୟ କଥା ହେଲା, ସ୍ତ୍ରୀମାନେ ନିଜ କଥାରୁ ବହୁତ ଶୀଘ୍ର ଓଲଟି ଯାଆନ୍ତି। ସେମାନେ ନିଜ କଥାର ପକ୍କା ହୁଅନ୍ତି ନାହିଁ ଏବଂ ଏପଟ କଥା ସେପଟ କରନ୍ତି। ଏହି କାରଣରୁ ଅନେକ ସମୟରେ ପରିବାର ଓ ପଡ଼ୋଶୀଙ୍କ ମଧ୍ୟରେ ଶତ୍ରୁତା ସୃଷ୍ଟି ହୁଏ ଏବଂ ମାମଲା କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଏ। ସାହସର ସଠିକ୍ ବ୍ୟବହାର ନ କରିବା। ରାବଣ କହିଥିଲେ ଯେ ମହିଳାମାନେ ସାହସୀ ଏବଂ ସେମାନଙ୍କ ପାଖରେ ଶକ୍ତି ଅଛି, କିନ୍ତୁ ସେମାନେ ଉଚିତ ସମୟରେ ନିଜ ବଳର ବ୍ୟବହାର କରନ୍ତି ନାହିଁ। ଟିକିଏ କଷ୍ଟକର ପରିସ୍ଥିତି ଆସିଲେ ସେମାନେ ଘବରାଇ ଯାଇ ହାର ମାନି ନିଅନ୍ତି। ସ୍ୱାର୍ଥପର ସ୍ୱଭାବ। ରାବଣଙ୍କ ମତରେ ସ୍ତ୍ରୀମାନେ ପୁରୁଷମାନଙ୍କ ତୁଳନାରେ ଅଧିକ ସ୍ୱାର୍ଥପର ହୋଇଥାନ୍ତି ଏବଂ ନିଜର ମତଲବ ହାସଲ କରିବା ପାଇଁ ସେମାନେ ଯେକୌଣସି ସୀମା ପର୍ଯ୍ୟନ୍ତ ଯାଇପାରନ୍ତି। ଏପରିକି ଏଥିପାଇଁ କାହାକୁ ଧୋକା ଦେବାକୁ ପଡ଼ିଲେ ମଧ୍ୟ ସେମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। ସେମାନେ ପରିସ୍ଥିତି ଅନୁଯାୟୀ ନିଜର ଚରିତ୍ର ବଦଳାଇ ନିଅନ୍ତି। କଠୋର ସ୍ୱଭାବ ଓ ନିର୍ଦ୍ଦୟତା। ମହିଳାମାନେ କୋମଳ ହୃଦୟର ହୋଇଥାନ୍ତି, କିନ୍ତୁ ଯିଏ ଥରେ ସେମାନଙ୍କ ହୃଦୟରୁ ବାହାରିଯାଏ, ତା' ଉପରେ ସେମାନେ କେବେ ବି ଦୟା ଦେଖାନ୍ତି ନାହିଁ। ସେମାନେ ନିର୍ଦ୍ଦୟ ହୋଇପାରନ୍ତି। ଅପବିତ୍ରତା। ରାବଣ କହିଥିଲେ ଯେ ମହିଳାମାନେ ଯେତେ ସୁନ୍ଦର ଗହଣା ଏବଂ ପୋଷାକ ପିନ୍ଧିଲେ ମଧ୍ୟ ସେମାନେ ଅପବିତ୍ର ହିଁ ରୁହନ୍ତି, କାରଣ ସେମାନଙ୍କ ମନ ଶୁଦ୍ଧ ଏବଂ ପବିତ୍ର ହୋଇନଥାଏ। ସେମାନେ କଥାବାର୍ତ୍ତାରେ ମିଛର ପ୍ରୟୋଗ କରନ୍ତି ଏବଂ ପୁରୁଷମାନଙ୍କୁ ଭ୍ରମିତ କରନ୍ତି। ଭିଡ଼ିଓରେ କୁହାଯାଇଛି ଯେ କିଛି ଲୋକ ଏହି କଥାଗୁଡ଼ିକୁ ବିରୋଧ କରନ୍ତି ଏବଂ କିଛି ଲୋକ ଏହାକୁ ସତ ବୋଲି ମାନନ୍ତି। ରହିଲି, ଜୟ ଜଗନ୍ନାଥ।